ଶ୍ରୀଲଙ୍କା ଖେଳାଳିଙ୍କ ଉତ୍ପାତ ଦେଖି ଠେଲିଦେଲେ ବୈଭବ। ବିଜୟ ଉତ୍ସବ ପାଳନ ସମୟରେ ଶ୍ରୀଲଙ୍କା ଖେଳାଳିମାନେ ବୈଭବକୁ ଶୋଧିଥିଲେ, ଯାହାଫଳରେ ପଡ଼ିଆ ଛାଡ଼ି ଯାଉଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ସ୍ପଷ୍ଟ ଭାବରେ ଉତ୍ତେଜିତ ହୋଇଥିଲେ। ପୁରା ଘଟଣା ବିଷୟରେ ଜାଣିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଶ୍ରୀଲଙ୍କାରେ ଖେଳାଯାଇଥିବା ଟ୍ରାଏ ନେସନ ଓଡିଆଇ ସିରିଜରେ ଭାରତ ଏ ବନାମ ଶ୍ରୀଲଙ୍କା ଏ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ପ୍ରଥମେ ମ୍ୟାଚଟି ଟାଇ ହୋଇଥିଲା ଏବଂ ପରବର୍ତ୍ତୀ ସୁପର ଓଭରରେ ଶ୍ରୀଲଙ୍କା ଏ ଦଳ 7 ରନରେ ବିଜୟୀ ହୋଇଥିଲା। ତେବେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ଭାରତ 265 ରନରେ ଅଲ୍ ଆଉଟ୍ ହୋଇଥିଲା। ଶେଷ ଓଭରରେ 266 ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା 265 ରନ୍ କରିଥିଲା, ଫଳରେ ମ୍ୟାଚଟି ଟାଇ ହୋଇଥିଲା। ଯାହାଫଳରେ ଭାରତ ଏ ଦଳର ଅଧିନାୟକ ତିଲକ ବର୍ମା ଏକ ସୁପର ଓଭର ଖେଳିବାକୁ ଜିଦ୍ ଧରିଥିଲେ, ଯେତେବେଳେ କି ଆଲୋକ କମିଯିବା ଯୋଗୁଁ ଅମ୍ପାୟାରମାନେ ପ୍ରଥମେ ପଏଣ୍ଟ ବିଭକ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ବର୍ମାଙ୍କ ନିରନ୍ତର ଯୁକ୍ତି ଯୋଗୁଁ ଏକ ସରକାରୀ ରୂପେ ସୁପର ଓଭର କରିବାକୁ ବାଧ୍ୟ ହୋଇଥିଲେ, ଯାହା ଶେଷରେ ଭାରତ ଏ ଉପରେ ଓଲଟା ପ୍ରମାଣିତ ହୋଇଥିଲା। ଯେଉଁଥିରେ ନାଟକୀୟ ସୁପର ଓଭରରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 16 ରନ୍ ଯୋଡ଼ିଥିଲା। ଜବାବରେ ଭାରତ ଏର ବୈଭବ ସୂର୍ଯ୍ୟବଂଶୀ ଏବଂ ସୂର୍ୟାଂଶ ସେଡ୍ଗେ କେବଳ 9 ରନ୍ କରିଥିଲେ, ଯାହାଫଳରେ ଶ୍ରୀଲଙ୍କା ଏ ପାଇଁ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ବିଜୟ ହୋଇଥିଲା। ତେବେ ଶ୍ରୀଲଙ୍କା ଦଳ ବିଜୟ ମନାଉଥିବା ବେଳେ ବୈଭବ ପଡ଼ିଆ ଛାଡ଼ି ଯାଉଥିଲେ। ଏତିକିବେଳେ ଶ୍ରୀଲଙ୍କାର ଖେଳାଳିମାନେ ବୈଭବଙ୍କ ପ୍ରତି ମନ୍ତବ୍ୟ ଦେଇଥିଲେ, ଫଳରେ ବୈଭବ ଉତ୍ତେଜିତ ହୋଇଥିଲେ, ଯାହା ଯୋଗୁଁ ସେ ରାଗିଯାଇ ଶ୍ରୀଲଙ୍କା ଖେଳାଳିମାନଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। ଉତ୍ତେଜନା ଶୀଘ୍ର ପଡ଼ିଆରେ ଝଗଡ଼ାରେ ପରିଣତ ହୋଇଗଲା। ଶ୍ରୀଲଙ୍କାର ବୋଲର ମାଥୁଲାନ ଏବଂ ବୈଭବଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ତେବେ ଶିବିରରେ ଥାଇ ସେମାନଙ୍କୁ ଦେଖି ଉଭୟ ଦଳର ଅମ୍ପାୟାର ଏବଂ ଖେଳାଳି ପଡ଼ିଆକୁ ଦୌଡ଼ିଥିଲେ ଓ ସେମାନଙ୍କୁ ଅଲଗା କରିଥିଲେ। ତେବେ ପିଟିଆଇ ରିପୋର୍ଟ ଅନୁସାରେ ମ୍ୟାଚ୍ ମଧ୍ୟରେ ଲଗାତାର ସ୍ଲେଜିଂ ଏବଂ ଶେଷ ବଲରେ ହାରିବା ପରେ ତୁରନ୍ତ ପୁଣିଥରେ ସ୍ଲେଜିଂ କାରଣରୁ ବ୍ୟାଟ୍ସମ୍ୟାନ୍ କ୍ରୋଧିତ ହୋଇଥିଲେ। ଏଣିକି ଶାରୀରିକ ଚାପ ଏବଂ ଉଷ୍ମ ମତଭେଦକୁ ଦୃଷ୍ଟିରେ ରଖି ସୂର୍ଯ୍ୟବଂଶୀଙ୍କୁ ମ୍ୟାଚ୍ ରେଫରିଙ୍କ ତଦନ୍ତର ସମ୍ମୁଖୀନ ହେବାର ସମ୍ଭାବନା ଅଧିକ ରହିଛି, ଯାହାଫଳରେ ତାଙ୍କୁ ଜରିମାନା କିମ୍ବା ନିଲମ୍ବନ କରାଯାଇପାରେ, ଯାହା ତାଙ୍କୁ ପରବର୍ତ୍ତୀ ମ୍ୟାଚରୁ ଦୂରେଇ ରଖିପାରେ। ଯଦିଓ ଏପରି ପରିସ୍ଥିତି ନ ଆସେ, ତେବେ ଆଗାମୀ ଭାରତ ଏ ଏବଂ ଆଫଗାନିସ୍ତାନ ଏ ମ୍ୟାଚରେ ବୈଭବଙ୍କ ବଡ଼ ଧରଣର ପ୍ରଭାବ ପକାଇବାର ସମ୍ଭାବନା ଅଧିକ ରହିଛି। ତାଙ୍କ ବ୍ୟାଟରୁ ଶତକ ମଧ୍ୟ ଆସିପାରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ 17 ଜୁନରେ ହେବାକୁ ଥିବା ଭାରତ ଏ ବନାମ ଆଫଗାନିସ୍ତାନ ଏ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ ଶତକ ଆସିବ? ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।